রাধে রাধে এ ভরজা ভরজা রে এ ভরজা সম্মুখে ভিক্ষ পাই ডাক্য ছাড়িলে ডাক্য কে বাবু একটা খোলা আছে ভিতরে আস ভিতরে এ ভরজা ও ভিখারি নয় রে তোর মামু মামু এ বাবু ভরজা ତମେ କେତେବେଳେ ଆସି ପହଞ୍ଚିଗଲଣି ବାବୁ ଆରେ ତୁ ଆସିକି ତ ଡାକୁଛି ତୁରା କିଛି ଶୁଣିପାରୁନୁ ତୁରା ଏ ବାବୁ ଭରଜା ଭଗବାନଙ୍କ କରୁଣାରୁ ତମ ତୀର୍ଥଯାତ୍ରା ଶୁଭ ମଙ୍ଗଳମୟ ହେଇଛି ତ ବାବୁ ହଁ ଭରଜା ଭଗବାନଙ୍କ କରୁଣାରେ ପ୍ରତୀର୍ଥ ଯାତ୍ରା ସୁଖ ଏ ବାବୁ ଭରଜା ତମେ ତ କାଲିଠୁ ଟ୍ରେନ୍ ସଫର କରି ବାହାରିଯିବ ହଁ ବାପା ହେଲେ ବାଟରେ ଖିଆପିଆ ହେଇଛି ନା ନାଇଁ ନାଇଁ ରେ ଭରଜା ଚଲା ଏମିତିକା ସମୟରେ ଚଲା ବସିଏ ଦି ଜଳଖିଆ କେବଳ ଖାଇ ନାଇଁ ରେ ବାପା ବାବୁ ମୋର ବୁଢ଼ା ଲୋକ ଏଠାରେ କିଛି ଜଳଖିଆ ପତ୍ର ଖାଇଯାଆନ୍ତି ହଁ ଭରଜା ନିଶ୍ଚୟ ଭୋକ ହେଉଥିବ ହଁ ରେ ବାପା ଠିକ ଅଛି ବାବୁ ତମେ ସେ ଚେୟାରରେ ବସି ପଡ଼ ମୁଁ ତମ ପାଇଁ ଜଳଖିଆ ବ୍ୟବସ୍ଥା କରୁଛି ବାବୁ ଜଳଖିଆ ବ୍ୟବସ୍ଥା କରୁଛି ବସି ପଡ଼ ବାବୁ ବସି ପଡ଼ अरे बाबू ऐसा बाबू बाबू शुभश्री ए शुभश्री हेलो हाँ हाँ मोर अड़े साल तुम आसिक गोटे पहुँच हाँ ठीक है ताले मु आसुची सुभद्री सुभद्री बोली मो कान पूरा फाटी गलानी वाले तमे एते सजबाज है बाहरी पड़लड़ी कौन बाहर चले हां फुल गेटअप रे बाहरी जाई छ काई हाय है करबी गाड़ी जाई छ कौन चलची माने हां कौन जीबी कहलो मु पार्लर को जाउची आ पार्लर मु पार्टी को जीबी और कहला पार्लर पार्लर रू कोनी पार्टी हां आसीवर ठीक लेट ही हां कते जाउची काय ए सुनो अरे सुभद्री कौन हला कहलो ए सुनो तमे जुहारे जीव तो जीव किंतु आप घर को किए छथि अनैलो के आछन अरे मामू बसना मगर तो के आछन म ताको कहलो अरे मामू छथि मामू ओ मामा अरे मम्मी जब मामू कोन मामू आसीबे एपटे अनैलो के भी का म घर को आछन आज पुणी हटला अरे बाबा तमे जाओ ताको मुडरे ओडोना देई ताको पादोखी गुटाय मुंडिया मारो मुंडिया जाओ के तुम मुंडी मार सालनी हम मनुष्य रेडी मुंडिया एथर तुम पाली तुमको तो आशीर्वाद मिलला पुणी मु खाली जी मुंडिया मारी मत कहलो ओहो तोरे लोगों को पादोखी मुंडिया बोले आशीर्वाद मिले आशीर्वाद
अच्छा ଜାଣିଛ हाँ तुमको से आशीर्वाद मिलो और तुमको ये बुद्धि सुद्धि बहुत ଓହୋ ତମେ କଣ ହିନ୍ଦୁ ଘର ଝିଅ ନୁହଁ? ए तुमको कुछ पागल है करो ତମେ କଣ गोटे कथा खाली कहि चालू खाली ଭାଗବତ ପାଠ ପଢିଲ କି ଶୁଣିଲ? ଆମେ ହିନ୍ଦୁ ଘର ଲୋକ ସକାଳେ ସନ୍ଧ୍ୟାରେ ସଞ୍ଜ ଦୀପ ଧରି ତୁଳସୀ ଗୁରୁନା ମୂଳେ ଆମେ ଦୀପ ଜାଳିବା ଏ ବାପା କଣ ଖଣ୍ଡେ ଦିଅ ରେ ସେ ଭୋକରେ ପେଟ ସେ କଣ ହେଇ ଯାଉଛି तब मरी गलुनी ହଁ ଏ ଯାଅ ବାବୁକୁ ଗୋଟେ ବଣ୍ଡିଆ ମାର ବଣ୍ଡିଆ ଯାଅ ନା ହଁ पर मुझे पकता ହଁ ଠିକ ଅଛି ତମେ ଯାଇପାର ये देख पाजे ହଉ ଯାଅ କେତେ ବେଳ କତି ଉଠି ଗଲି ମୁଁ ଆସି କିଛି ଆଲୁ ମୋ ସାମନା ହଉ ବାବା ତମେ ଯିବ କିନ୍ତୁ ପ୍ରଥମେ ମୁଁ ଯାହା କରୁଛି ତାହା କର ଯାଅ ଯାଅ ଓହୋ ଯାଅ ଯାଉଛି Oh, no, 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 ଏ ତମ ମାମୁ ଏ ତମ ମାମୁ ଅନ୍ଧଟା କଣ ମତେ କହିଲା ଗো ତାକୁ କଣ କିଛି ଦେଖାଯାଏନି ସେ ଲୋକର ମୁଣ୍ଡର କଣ ପକେଇ ଖାଲି ଅନ୍ୟ ଚାହୁଁଛନ୍ତି ଖାଲି ଓହୋ ବାବୁଙ୍କର ବୟସ୍କ ଲୋକ ଦୂରରୁ ଦେଖାଯାଏନି ପାଖରୁ ଅନେଇଥିବେ ସେଥିରେ କଣ ହେଇଗଲା ସେଥିରେ କଣ ହେଇଗଲା ଆରେ ସେ ମାନେ ତମେ ବୁଝିପାରିବି ନା ଓହୋ କେତେ ଗୁଡେ ଘଟଣା ଘଟି ଅଛି ତମେ କଣ ବୁଝୁଛ ସେ ପୁରା ଆମ ନିଜ ଲୋକ ଆ ନିଜ ଲୋକ ସେଥିରେ ନିଜ ଲୋକ ଗୁଡାକ ସେମିତି କାମ କରିବ ସେଥିରେ ଭାବିବାର କଣ? କହିଲି ପରା ସେ ଆମ ନିଜ ଲୋକ ସେଥିରେ ଭାବିକି ଲାଭ କଣ ଅଛି କୁହ ঠিক আছে এলো আমার ফোন আছে କଣ হ্যালো ও ঠিক আছে ମୁଁ আসছি এই দেখো ମୁଁ ଯାଉଛି ଭାଇ ଏ ଶୁଭଶ୍ରୀ କଣ ହେଲା ମତେ କହିଲ ରଞ୍ଜ ସୁପଶ୍ରୀ ସୁପଶ୍ରୀ ଆଉ କିଛି ସୁଝିନି ତମକୁ ବାବୁ ମୋର 2 ଦିନ ହେଲା ଟ୍ରେନ୍ ସଫର କରି ପହଞ୍ଚି ଯାଇଛନ୍ତି କାଲି ବିଶେଷ ଖାଇନାହାନ୍ତି କିଛି ତାଙ୍କ ପାଇଁ ଶୀଘ୍ର ଜଳଖିଆ ବ୍ୟବସ୍ଥା କରି ନେଇକି ଆସ ଯାଅ କଣ କହିଲ ଜଳଖିଆର ବ୍ୟବସ୍ଥା କରି ହଁ ଜଳଖିଆ ବ୍ୟବସ୍ଥା କର ତମେ କରିପାରିଲନି କେତେବେଳେ ଅଛନ୍ତି ମାନେ ଓହୋ ତମେ କରିପାରିଲନି କେତେବେଳେ କରୁଛ କଣ କରୁଛ ଆରେ କଣ କହିବି ତ ବୁଝିପାରିଲନି ମୁଁ କାହିଁକି ଯିବି କହିଲ ଆମ ଘରେ ତ 10ଟା ଲେଖା ଚାକର ଅଛନ୍ତି ସେ ଚାକର କଣ ମରିଯାଇଛନ୍ତି ନା କଣ ଓହୋ ବାବା ଚାକର ବାକର ଆଇଲା ବେଳକୁ ଦିନ 10ଟା ହେଇଯିବ ସେତେବେଳେ ଯାଏ ବାବୁ ମୋର ଭୋକରେ ଝଟପଟ ହେଇଯିବେ ଏଣୁ ଯାଅ କଣ ଟିକେ ନେଇକି ଆସ ତାଙ୍କ ପାଇଁ ଯାଅ ନା ମୁଁ କରିପାରିବିନି ଓହୋ ଲେଟ୍ ହେଲାଣି ଏମିତି ଆରେ। ତମେ କହୁଛ ଜଳଖିଆ କର କେତେବେଳେ ମୁଣ୍ଡିଆ ମାର ଏଇଆ କର ସେଇଆ କର ସବୁ କାମ করে ମତେ এই অতিথিকে সেবা কলে ভগবানকে কিছু পুণ্য মিলে পুণ্য কি সুন্দর জানিছ ତମେ ଅତିଥି ସେବା କର ଆଉ ତମକୁ ପୁଣ୍ୟ ମିଳୁ হ্যাঁ তবে কর হিন্দু ধর্মর শাস্ত্র নিয়ম পড়িল ତମେ ପଢ ଆଉ ତମକୁ ଟିକେ ଭଗବାନ ବୁଦ୍ଧି ସୁଦ୍ଧି ବି ଦିଅନ୍ତୁ କାହିଁକି ନା ତମେ ମୋ ଘରେ ଆସି ଏତେବେଳେ ଯେ আরে ଖାଉଛ কোন ভাষায় তোমাকে বুঝাইবে ଏ ଚୁପ যেতে বুঝাইলে মনুষ্যটা বুঝবনি কাইকি କାହିଁ ମୁଁ ବୁଝି ମତେ କହିଲ ଆମ ଘରେ ଚାକର ବାକର ଅଛନ୍ତି ସେମାନେ ଦେଇପାରିବେନି ଏଇ। ମତେ କାହିଁ କହୁଛ ମତେ କଣ প্লিজ যাও ପ୍ଲିଜ ଯାଅ হ্যাঁ যাও ତମେ ଯାଅ প্লিজ এক্সকিউজ মি যাও ଯାଉଛି যাও যাও ଆଜି କହିଛ ଆଗକୁ ଯେମିତି ନ କୁହ ଯାଅ। ତମ ମୁଣ୍ଡ ଭିତରେ ବସେଇ ରଖ ଜବାବ ଦେବେ କହିବେ। ଜମାରୁ ଭଲ ହବ হ্যাঁ আজি পাই মাত্র এই লেট করিবেনি শীঘ্র নেইকি আসিব ଯାଉଛି যাও ମୋ ପାଇଁ ସବୁ ହଉଛି ତମ যাও
ঠিকিরে বিয়ে করো যাবো ঘরের যা বসো তা করো তার মানে স্ত্রী এইটা তো আমাদের ঘরে যাবো ঘরে যা যাবো তোকে স্ত্রী মিলে নেই শেষ হলে সেরা 80 বছর অর্ডার আছে কিন্তু তোর স্ত্রী বাড়ি তোকে আসলে বাবু কর কইলো স্ত্রী তুমি